ক্রিকেট দুনিয়ার আসলে ଏକ ବଡ଼ ଖବର। ବର୍ତ୍ତମାନ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଭାରତ ମାଟିରେ ଖେଳାଯାଉଥିବା ବେଳେ ଆଜି ଏହି ସିରିଜର ଅନ୍ତିମ ତଥା ପଞ୍ଚମ ଟି20 ମ୍ୟାଚ୍ ଭାରତର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ବେଙ୍ଗାଲୁରୁରେ ଅଳ୍ପ କିଛି ସମୟରେ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ଭାରତ ସମସ୍ତ ଖେଳାଳି ଅଧିନାୟକ ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ପହଞ୍ଚି ନିଜର ଅଭ୍ୟାସ ଜାରି ରଖିଛନ୍ତି। ଅନ୍ୟପଟେ ଏହି ମ୍ୟାଚରେ ସମୟ ପରିବର୍ତ୍ତନ କରିଛି। ବିସିସିଆଇ ସୂଚନା ଅନୁଯାୟୀ ଟି20 ସିରିଜ୍ ଭାରତୀୟ ଦଳ ପ୍ରଥମ 3ଟି ବିଜୟ ହାସଲ କରିଥିବା ବେଳେ ଏପଟେ ପଞ୍ଚମ ଟି20 ମ୍ୟାଚରେ ସମୟ ପରିବର୍ତ୍ତନ କରିବା ପରେ ଭାରତୀୟ କ୍ରିକେଟ ଫ୍ୟାନ୍ସମାନେ ଏହାକୁ ନେଇ ବିସିସିଆଇକୁ ନିରାଶା ପ୍ରକାଶ କରିଛନ୍ତି। ଏବେ ଚାଲନ୍ତୁ ଜାଣିବା ଆଜି ସିରିଜର ଅନ୍ତିମ ଟି20 ମ୍ୟାଚରେ ଭାରତୀୟ ସମୟ ଯାଇ କେଉଁ ସମୟରେ ଆରମ୍ଭ ହେବ। ସୂଚନା ଅନୁଯାୟୀ ଏହି ମ୍ୟାଚଟି ଭାରତୀୟ ସମୟ ଯାଇ 7ଟା PM ରେ ଆରମ୍ଭ ହେବାକୁ ଯାଉଛି। ବିସିସିଆଇ ଏହି ମ୍ୟାଚ୍ ସମୟ ପରିବର୍ତ୍ତନ କରି କହିଦେବାକୁ ଚାହିଁବ ଏହି ମ୍ୟାଚରେ 7:30 PM କୁ ଆରମ୍ଭ ହେଉଥିବା ବେଳେ ଦର୍ଶକମାନେ ଏହି ମ୍ୟାଚଟି ଲାଇଭ୍ ଷ୍ଟ୍ରିମିଂ ଏବଂ ଟିଭି ମାଧ୍ୟମରେ ଦେଖିପାରିବେ। ଭାରତ ଅଷ୍ଟ୍ରେଲିଆ।